ହାଏ ଫ୍ରେଣ୍ଡସ୍, ମୁଁ ମୋର କୋରାପୁଟରୁ ଛତିଶଗଡ଼ ଯିବା ରାସ୍ତାରେ ମୋର କିଛି ଟ୍ରେନ୍ ଜର୍ଣ୍ଣିର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ଆପଣମାନେ ଜାଣିଛନ୍ତି କି ମୋର ବ୍ଲଗ୍ କରିବା ବହୁତ ଇଚ୍ଛା ଥିଲା, ବଟ୍ ମୁଁ କରିପାରିନଥିଲି, ସେଥିପାଇଁ ମୁଁ ଏସବୁ ଜିନିଷ ପରେ ହିଁ ସେୟାର କରୁଛି, ବହୁତ ଦିନ ପରେ। ତ ମୁଁ ସେତେବେଳେ ସେ ମୋ ହଜବେଣ୍ଡ ଜବ୍ କରୁଥିଲେ, ଜବ୍ କରୁଥିଲେ ସେଠି, ଛତିଶଗଡ଼ରେ ଜବ୍ କରୁଥିଲେ ସେ। ତାଙ୍କର ଅଫିସିଆଲି କାମ ପଡ଼େ ଭାଇଜାକରେ, ତ ମୁଁ ଯାଇକି ସେଠି କିଛି ଦିନ ରହିଥିଲି। ତ ସେଇ ଟାଇମ୍ରେ ଆମେ ଭାଇଜାକରୁ ଆସୁ ଛତିଶଗଡ଼, ସରି, ଭାଇଜାକରୁ ଆମେ କୋରାପୁଟ ଆସୁ। କୋରାପୁଟରୁ ଗାଡ଼ି ଚେଞ୍ଜ କରିକି ପୁଣି ଛତିଶଗଡ଼ ଆସୁ। ସେଇ ଟାଇମ୍ରେ କିଛି ଟ୍ରେନ୍ ଜର୍ଣ୍ଣିର କିଛି ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ତ ଦେଖିପାରୁଥିବେ, ଆମ ସେଠି ଗୋଟେ ଛୋଟ ଗାଡ଼ି ବି ରାସ୍ତାରେ ଆସିବା ଟାଇମ୍ରେ ଗୋଟେ ଷ୍ଟେସନରେ ଷ୍ଟପେଜରେ ଆମ ଗାଡ଼ି ସେ ଜାମୁନ କୋଳି ଦେଇଥିଲା କିଲେ ପାଖାପାଖି 10 ଟଙ୍କା 20 ଟଙ୍କାରେ। ତ ଆମେ ତାକୁ ଅଧିକ ଦେଉଥିଲୁ, ସେ କହିଲା, ନା, ମୋତେ ସେତିକି ଦିଅନ୍ତୁ। ମାନେ ମୁଁ ସେଇଠୁ ଜାଣିଲି କି ଛୋଟ ଛୁଆମାନେ କେତେ, ଦେଖ, କେତେ ଜୀବନରେ ଷ୍ଟ୍ରଗଲ୍ ସେମାନେ କ'ଣ ଜାଣିନାହାନ୍ତି, କିନ୍ତୁ ମାନେ ସେମାନେ ପଇସାର ଭ୍ୟାଲୁଟା କ'ଣ ଜାଣିକି ଆସିକି ଛୁଆମାନେ ଖୁସିରେ ସେ ଆସିକି ଦେଇ ଦେଇକି ଯାଉଛନ୍ତି ଆମକୁ ଜାମୁକୋଳି। ଆଉ ହେଲା ତ ମୋତେ ବହୁତ ସେଇଟା ହାର୍ଟ ଟଚ୍ କରିଥିଲା ସେ ମୋମେଣ୍ଟଟା। ତ ମୋତେ ଭଲ ଲାଗିଲା କିଛି ଜିନିଷ ସେୟାର କରିବା ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି କଥାରେ କଥାରେ। ଆଉ ବାସ୍ ଦେଖନ୍ତୁ କି ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଏଇ ଭ୍ୟୁଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଟ୍ରେନ୍ର ଭ୍ୟୁଟା। ବହୁତ ହିଁ ଭଲ ଲାଗେ ମୋତେ ଏଇ ଭ୍ୟୁଟା। ଆଉ ତ ଏମିତି ସବୁ ଜର୍ଣ୍ଣି ଥିଲା ସେଇଟା, ମୁଁ କିଛି ଦିନ ପୂର୍ବରୁ ଏମିତି ସବୁ ଜର୍ଣ୍ଣି ଥିଲା। ଦେଖନ୍ତୁ, ତାଙ୍କର ସବୁ ବିଲ ଗୁଡ଼ାକ, ବିଲ ଆମର ଯେଉଁ ଚାଷ ଜମି ଯେଉଁ କହୁଛନ୍ତି କେମିତି, ଏଇ ତ ଘର ହେଇଛି କେମିତି, ମାନେ ଦୂର ଦୂର ତକ ଆମର ଏଠି ନାହିଁ ତାଙ୍କର ମାର୍କେଟ। ଦେଖନ୍ତୁ, ଘର ସବୁ କେମିତି ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଡିଷ୍ଟାନ୍ସରେ, କେତେ କେତେ ଡିଷ୍ଟାନ୍ସରେ ମାନେ ହେଇଛି ଘର ସବୁ। ତାର କାମ ତାଙ୍କର ଚାଷ ଜମି ବି ସେଇଠି ପାଖରେ ସେମାନଙ୍କର ଅଛି, ସେମାନେ ସେଠି ବି ଚାଷ କରୁଛନ୍ତି। ଦେଖିବା ଆଗକୁ। ଆଉ ଏମାନଙ୍କର ଦୂର ଦୂରରେ ମାର୍କେଟ ନାହିଁ। ମୋ ସ୍ୱାମୀ କହୁଥିଲେ, ଇଲେକ୍ଟ୍ରିସିଟି ଦେଇଛନ୍ତି ନା ନାହିଁ? କହିଲେ, ହଁ, ଇଲେକ୍ଟ୍ରିସିଟି ଆଗରୁ ନଥିଲା, ଏବେ ଗୋଟେ ଗୋଟେ ଦେଇଛନ୍ତି। ଦେଖିପାରୁଥିବେ ତ ଘର ଗୁଡ଼ାକ ଆଉ ବିଲ ଗୁଡ଼ାକ ଦେଖନ୍ତୁ କେଉଁ ଭଳିଆ। କିନ୍ତୁ ଏମାନଙ୍କୁ ମାନିବାକୁ ପଡ଼ିବ କି ଏମାନେ ରହୁଛନ୍ତି ସତ, ମାନେ ଏଠି ରହିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମୁଁ କହିଲି, ଏଭଳିଆ ଜାଗାରେ ରହିଲେ ବହୁତ ଶାନ୍ତି ନା। ତ ମୋତେ ମାନେ ରହିବାକୁ ସତ, କିନ୍ତୁ ସେଠି ଦେଖନ୍ତୁ, ପାଖରେ ମାର୍କେଟ ନାହିଁ। କେତେ ବାଟ ସେମାନଙ୍କୁ ଯିବାକୁ ପଡ଼ୁଥିବ ଖାଲି ଡେଲିର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ ତାଙ୍କର ଡେଲି ଜିନିଷ ପାଇଁ କେତେ ବାଟ ସେମାନେ ଯାଉଥିବେ ମାର୍କେଟିଂ କରିବା ପାଇଁ। ଆଉ ହେଲା ତ ମୁଁ ସେ ଭାବେ କି ମାନେ ରହିବା ଆଉ କହିବା ଭିତରେ ବହୁତ ଡିଫରେନ୍ସ ଅଛି। ବାସ୍, ଏତିକି ଥିଲା।